ଆମକୁ ପରାମର୍ଶ ଦେଉଛି ଯେ ପୁଣି ମୋହର ଜିଭା ଦିନଯାକ ତୁମ୍ଭ ଧର୍ମଗୁଣ ଓ ତୁମ୍ଭର ପ୍ରଶଂସା କଥା କହିବ। ତ ଆମେ ଦିନଯାକ କ'ଣ କରିବାର ଅଛି? ତାହାଙ୍କର ଧର୍ମ ଗୁଣକୁ ଏବଂ ତାହାଙ୍କର ପ୍ରଶଂସାକୁ ଆମେ ପ୍ରଶଂସାର କଥା କହିବାର ଅଛି। ଆଜି ଆମେମାନେ କ'ଣ କରୁ? এই দিন মিଳିଛି, এই সময় ମିଳିଛି, ଆମେ ଏସ୍ ଆରାମରେ ଆମର ଜୀବନକୁ ବିତାଇବା। ଆମେ ପାର୍କ ଯିବା, ଟାଇମ୍ ବିତାଇବା, ସିନେମା ଯିବା, ଟାଇମ୍ ବିତାଇବା, ଅନେକ ହୋଟେଲ ଯିବା, ଟାଇମ୍ ବିତାଇବା, ସାଙ୍ଗସାଥି ସହିତ ମିଶି ମଜା ମଜଲିସ୍ କରିବା ଆଉ ଟାଇମ୍ ବିତାଇବା, ଏହା ଆମେ ଚିନ୍ତା କରୁ। ମାତ୍ର ପ୍ରଭୁ ଆମମାନଙ୍କୁ ସମୟ ଦେଇଥାନ୍ତି, ପ୍ରଭୁ ଆମମାନଙ୍କୁ ସୁଯୋଗ ଗୋଟେ ଦିନ ଦେଇଥାନ୍ତି। କ'ଣ ପାଇଁ? ତାଙ୍କର ଧର୍ମ ଗୁଣ ଏବଂ ତାଙ୍କର ପ୍ରଶଂସାର କଥା କହିବା ପାଇଁ, ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ ବୋଲି ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଥାନ୍ତି। ଆଉ ଏହା ଆମେ ମନୁଷ୍ୟ ଜାଣିପାରିନଥାଉ। ଆମେ ଯଦି ଦେଖିବା ପ୍ରିୟ ପିଲାମାନେ, ଆକାଶ ତାଙ୍କର ଧର୍ମ ଗୁଣ ପ୍ରକାଶ କରୁଛି, ଶୂନ୍ୟମଣ୍ଡଳ ତାଙ୍କର ପ୍ରଶଂସା କରୁଛି ଏବଂ ଜଗତର ପଶୁ ପକ୍ଷୀ ସମସ୍ତ କୀଟ ପତଙ୍ଗ ତାଙ୍କର ଗୌରବ କରୁଛନ୍ତି। ଆମେ ମନୁଷ୍ୟମାନେ ପ୍ରଭୁଙ୍କୁ ଭୁଲି ଯାଉଛୁ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ। ତ ପ୍ରିୟ ପିଲାମାନେ, ଆସୁ ଆମେମାନେ କ'ଣ କରିବା? ପ୍ରଭୁ ଆମମାନଙ୍କୁ ଯେଉଁ ଦିନ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଯେଉଁ ସମୟ ଦେଇଛନ୍ତି, ଆଉ ଯେଉଁ ଡେ ଆମମାନଙ୍କୁ ଦେଇଛନ୍ତି, ତ ତେଣୁ ଆମେ ସେଇ ଦିନକୁ ଆମେ କ'ଣ କରିବା? ତାଙ୍କର ଧର୍ମ ଗୁଣ ଏବଂ ତାହାଙ୍କର ପ୍ରଶଂସା କରି ଆମମାନଙ୍କର ଜୀବନକୁ ବିତାଇବା। ପ୍ରେଜ୍ ଦ ଲର୍ଡ, ହାଲେଲୁୟା, ହାଲେଲୁୟା। ପ୍ରଭୁ ଆମମାନଙ୍କୁ ଯେଉଁ ଦିନ ଦେଇଛନ୍ତି, ଯେଉଁ ଡେ ଦେଇଛନ୍ତି, ସେ ଡେକୁ ଆମେମାନେ ବେକାରରେ ବିତାଇବା ନାହିଁ, ସେ ଡେକୁ ଆମେମାନେ ବେକାରରେ ସମୟକୁ ନଷ୍ଟ କରିବା ନାହିଁ। କାରଣ ପ୍ରଭୁ କ'ଣ କରୁଅଛନ୍ତି? ଆମେ ଦିନକୁ ଯେତେ ସମୟ ଆମେ ପ୍ରଭୁଙ୍କୁ ଦେଉଛୁ, ଆଉ ସେ ସମୟ କ'ଣ ଅଛି? ଲିପିବଦ୍ଧ ହେଇକରି ରହୁଛି, ଲିଖିତ ହେଇକରି ରହୁଛି। ଆଉ ଦିନେ ପ୍ରଭୁ ଆମମାନଙ୍କୁ କହିବେ, ମାଲୋ ଅମକ ମାଲୋ ବୋଲ ପରେ ତୁ ଏତିକି ସମୟ ତୁ ମୋତେ କ'ଣ କରୁଥିଲୁ? ମୋତେ ତୁ ପ୍ରଶଂସା କରୁଥିଲୁ, ମୋତେ ତୁ ଗୌରବ କରୁଥିଲୁ। ଏହି ପ୍ରକାର ପ୍ରଭୁ ଆମମାନଙ୍କୁ କହିବେ। ଆମେ ଜାଣିପାରିବା ନାହିଁ ସେତେବେଳେ ପ୍ରଭୁ କହିବେ, ଆରେ ପ୍ରଭୁ ମୁଇଁ କେତେବେଳେ ତୁମର ଗୌରବ କରୁଥିଲି, କେତେବେଳେ ମୁଇଁ ତୁମର ମହିମା କରୁଥିଲି। ଏହି ପ୍ରକାର ଆମେମାନେ କହୁ। ପ୍ରିୟ ପିଲାମାନେ, ଆମେ କ'ଣ କରିବା? ଆମେ ପ୍ରଭୁ ଆମମାନଙ୍କୁ ଯେଉଁ ଦିନ ଦେଇଛନ୍ତି, ପ୍ରଭୁ ଆମମାନଙ୍କୁ ଯେଉଁ ସମୟ ଦେଇଛନ୍ତି, ଆଉ ସେ ସମୟକୁ ଆମେ ପ୍ରଭୁଙ୍କ ଠାରେ ବିତାଇବା। ହାଲେଲୁୟା, ହାଲେଲୁୟା। ଯେମିତି ଆମେ ହିନ୍ଦୀରେ ଗୀତ ଗାଉଛୁ, ଆଜି କା ଦିନ यहोवा ने बनाया, हम इसने आनंदित हो, आनंदित। ହାଲେଲୁୟା, ହାଲେଲୁୟା। ଓଡ଼ିଆରେ ମଧ୍ୟ ଅଛି, ଆଜିର ଦିନ, ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ପ୍ରଭୁ କଲେ ନିର୍ମାଣ। ନାକି ଇଂଲିଶରେ ଅଛି, ଦିସ୍ ଇଜ୍ ଦ ଡେ, ଦିସ୍ ଇଜ୍ ଦ ଡେ ଦ୍ୟାଟ୍ ଦ ଲର୍ଡ ହ୍ୟାଜ୍ ମେଡ୍, ଦ୍ୟାଟ୍ ଦ ଲର୍ଡ ହ୍ୟାଜ୍ ମେଡ୍। ପ୍ରଭୁ ଆଜିର ଦିନ ପ୍ରଭୁ ଆମମାନଙ୍କୁ କ'ଣ କରିଅଛନ୍ତି? ବନାଇ ଅଛନ୍ତି। ହୁଏତ ଅନେକ ଲୋକମାନେ ଏହି ଦିନକୁ ଦେଖିପାରି ନାହାନ୍ତି, ହୁଏତ ଅନେକ ଲୋକମାନେ ଏହି ଦିନକୁ ଦେଖି ମଧ୍ୟ ବଢ଼ାଇ ଦେଇଛନ୍ତି। ମାତ୍ର ପ୍ରଭୁ ତାଙ୍କର ଗୌରବ କରିବା ପାଇଁ, ତାଙ୍କର ମହିମା କରିବା ପାଇଁ, ତାଙ୍କର ପ୍ରଶଂସା କରିବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ଦିନ ଦେଲେ, ଆଉ ଏହି ସମୟ ଆମମାନଙ୍କୁ ଦେଇଛନ୍ତି। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରଭୁ ଅଳ୍ପ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।